ସେଇଭଳିଆ ଗଛ ଭିତରେ ଗୋଟେ ଗଛ ହେଉଛି ଆପଣଙ୍କର ଗୋଲାପ ଫୁଲ ଗଛ। ଆଜି ଆମେ ଦେଖେଇବା ସମରରେ ଆପଣ କେମିତିଆ ତାର କେୟାର ନେବେ ଆଉ ଗଛ କେମିତିଆ ମାନେ ଠିକ୍ ଠାକ୍ ସେ ରହିବ ଆଉ ଫୁଲ କେମିତିକା ଆସିବ, କ'ଣ କେୟାର ନେବେ, ସେସବୁ ବିଷୟରେ ଆମେ ଟିପ୍ସ ଦେବା। ତ ଯିବା ବୋଉଙ୍କ ପାଖକୁ, ଯାଇକିନା ଦେଖିବା ଆଉ ଶିଖିବା। ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଦେଖୁଛନ୍ତି ନା, ବହୁତ ଖରା ବଢ଼ିଗଲାଣି। ଏବେ କ'ଣ ନା ସମର ସିଜନ୍ ଚାଲିଛି ଆଉ ଟେମ୍ପରେଚର ବି ବଢ଼ିଗଲାଣି। ତେଣୁ ମୁଁ ସେଥିପାଇଁ ଆମେ କ'ଣ ନା ଭିଡ଼ିଓ ସବୁ ସକାଳୁ ସକାଳୁ ମାନେ ମାନେ 6ଟା ବେଳଠୁ କରିଦେଉଛୁ। ହେଲା 8ଟା 9ଟା ପରେ ଏତେ ଜୋର ଟେମ୍ପରେଚର ବଢ଼ୁଛି କି କହିହେବନି, ପୁରାପୁରି ବହୁତ ସହି ହେଉନି ଜମାରୁ। ତ ଆମେ ତ ସହିପାରୁନୁ, ଗଛ କ'ଣ ସହିବେ? ତ ସେଇଭଳିଆ ଗଛ ଭିତରେ ଗୋଟେ ଗଛ ହେଉଛି ଆପଣଙ୍କର ଗୋଲାପ ଫୁଲ ଗଛ। ଆଜି ଆମେ ଦେଖେଇବା ସମରରେ ଆପଣ କେମିତିଆ ତାର କେୟାର ନେବେ ଆଉ ଗଛ କେମିତିଆ ମାନେ ଠିକ୍ ଠାକ୍ ସେ ରହିବ ଆଉ ଫୁଲ କେମିତିକା ଆସିବ, କ'ଣ କେୟାର ନେବେ, ସେସବୁ ବିଷୟରେ ଆମେ ଟିପ୍ସ ଦେବା। ତ ଯିବା ବୋଉଙ୍କ ପାଖକୁ, ଯାଇକିନା ଦେଖିବା ଆଉ ଶିଖିବା। ବୋଉ, ଖରାଦିନିଆ ଗୋଲାପ ଗଛର କେୟାର କେମିତିଆ ନବା, ସେଇ ବିଷୟରେ ଆମର ଅଛି ଆଜିକା ଟପିକ୍। ପ୍ରଥମେ ତମର ଦର୍ଶକ ମାନଙ୍କୁ ହ୍ୟାଲୋ, ହାଏ, ନମସ୍କାର। ଗୋଲାପ ଗଛ ଶୀତ ଦିନିଆ ଫୁଲ ଗଛ। ଶୀତ ଦିନ ବହୁତ ହୁଏ, ଖରା ଦିନ କେମିତି ଫୁଲ ହବ, ଆମେ ସେଥିପାଇଁ କଣ କରିବା ଆଉ ଗଛକୁ ସୁରକ୍ଷିତ ରଖିବା, ବଞ୍ଚେଇକି ରଖିବା, ସେଇ ବିଷୟରେ ଆଜି କହିବି ଆଉ ଦେଖେଇବି। ଶୀତ ଦିନ ଗୋଲାପ ଗଛଟା କ'ଣ ନା ମାନେ ବହୁତ ସାରା ଫୁଲ ହୁଏ, ଦେଖିବାକୁ ଭଲ ଲାଗେ। କିନ୍ତୁ ଗରମ ଦିନ କ'ଣ ନା ଫୁଲ ହୁଏ, କିନ୍ତୁ ବହୁତ ଛୋଟ ଛୋଟ ଫୁଲ ହୁଏ, କମ୍ ଫୁଲ ହୁଏ। ଆଉ ଆପଣ ଯଦି ତାକୁ କେୟାର ନେବେ, ତାହେଲେ ଗଛ ଠିକ୍ ଠାକ୍ ସେ ରହିବ। ସେଇ ଟାଇମରେ ଖରା ଦିନରେ କ'ଣ ନା ତାର ସବୁ ବହୁତ ସବୁ ପ୍ରୋବ୍ଲେମ ବି କ୍ରିଏଟ ହୁଏ, ଯେମିତିକି ପତ୍ର ଜଳିଯାଏ, ଫୁଲ ଜଳିଯିବ, ଜଳିଯାଏ, ବିଭିନ୍ନ ପ୍ରକାର ରୋଗ ରୋଗ ବି ଲାଗନ୍ତି, ଲାଗନ୍ତି। ଥିପ୍, ମାଇଟ୍ ଆଉ ଆଉ ସବୁ ତାକୁ ରୋଗ କୋଉ ଲାଗନ୍ତି। ଜାଗାରେ ଆପଣ ରଖିବେ, ଆମର ଦେଖିବେ ଫୁଲ ଆମେ ସବୁ ଦେଖେଇବା। ଏବେ ଆମେ ଫୁଲ ଦେଖେଇବା, ହେଲା? ଆମର କେମିତିଆ କଣ୍ଡିସନ ଅଛି ଗଛ ଗୁଡାକର, ସେଗୁଡା ସବୁ ଦେଖେଇବା, ହେଲା? ତ ଯିବା ବଢିବାକୁ। ହୁଁ। ଏଇଠି ଦେଖନ୍ତୁ, ଖରାରେ କେମିତି ହେଇଛି ଗଛ, ଗ୍ରୋଥ ନାହିଁ ଆଉ ଫୁଲ ଛୋଟ ଛୋଟ, ତା ସହିତ ଲାଗିଛି ରୋଗ। ଏଇଠି ଦିଟା ଗଛ। ତାପରେ ଆସନ୍ତୁ ଦେଖିବା, ଏଇଟା ହେଇ ବଡ ଗଛ। ଇଏ ହଉଛି ଫୁଲ ତାର ଝାଉଁଳି ଯାଇଛି ଖରାରେ। ଏଇ ସବୁ ଫୁଲ ହଉଛି କିନ୍ତୁ ଝାଉଁଳି ଯାଉଛି, କଳା ପଡି ଯାଉଛି, ପୋଡି ଯାଉଛି। ଏଇଟା ପୁରା ପୁରି ଛନ ଛନ ଅଛି। ଇଏ ଛୋଟ ଫୁଲ ହେଇଛି, ଇଏ ଏତେ ବଡ Yellow ବଡ ଫୁଲ colour ରେ। ହୁଏ। ଖରା ଦିନ ଛୋଟ ଫୁଲ ହିଁ ହବ। କଢ ଆସିଛି, ଦେଖନ୍ତୁ। ଦେଖୁଛନ୍ତି, ଏଇଠି ସବୁ ଆମର ଗୋଲାପ ଗଛ ଲାଗିଛି ବୋଉ। ତା ଛାଡିକିନା ଏଇଟା ତ ଆମେ ଦେଖେଇବା ଦିଟା ଯାକ ଉପରେ ବି କେମିତିଆ ଅଛି। କେୟାର ନେବେ। ହଁ, ଉପରକୁ ବହୁତ ଚାଲ। ଦେଖୁଛନ୍ତି, ଏଇଠି ବି ଦେଖନ୍ତୁ, କଢ ଆସିଛି ଫୁଲ, ଏଥିରେ ବି କଢ ଆସିଛି, ଫୁଲ ବି ଆସିଛି, କିନ୍ତୁ ଶୁଖିଗଲାଣି। ତା ସହିତ ବୋଉ, ହଁ, ଏଠି ଏଇ ଦେଖନ୍ତୁ। ଛୋଟ ଛୋଟ ଫୁଲ ଆସିଛି। ଆପଣ ଦେଖିବେ, ବଡ ଫୁଲ ପାଇବେନି, ସବୁ ଛୋଟ ଛୋଟ ପାଇବେ। ଏଟା ବଢି ଯାଇଛି। ଏଇଟା ବଢି ଯାଇଛି, ୟାକୁ କଟା ହବ। ଦେଖୁଛନ୍ତି, କେତେ ଉପର ପର୍ଯ୍ୟନ୍ତ ବଢି ଯାଇଛି। ଆର ବି ଏଠି ରୋଗ ହେଇଛି। ଏ ରୋଗ ବିଷୟରେ ମୁଁ ଆପଣଙ୍କୁ କହିବି, ଇଏ କଣ ରୋଗ, କଣ କଥା। ଏଇ ଯୋଉ ରୋଗଟା, ଏଇଟା ଉପରେ ଗୋଟେ ଟପିକ ଆମେ ବନେଇବା, ହେଲା? ଦେଖୁଛନ୍ତି ତ, ସ୍କିନ୍ ପ୍ରୋବ୍ଲେମ, ଏଇଟା ସବୁ ଗୋଲାପ ଗଛରେ ହୁଏ। ସିଜନ ଚେଞ୍ଜ ହେଲେ ହୁଏ। ସିଜନ ଚେଞ୍ଜ ହେଲେ ଏଟା ହୁଏ। ଶୀତରୁ ଯଦି ଖରାକୁ ଗଲେ ତାହେଲେ ହବ। ପୁଣି ଖରାରୁ ଯଦି ବର୍ଷାକୁ ଯିବେ, ସିଜନ ୱାଇଜ ତ ଏଇ ପ୍ରୋବ୍ଲେମ ଟା କ୍ରିଏଟ ହୁଏ, ଯାହା ସମସ୍ତେ ଫଳରେ ଭାବୁଥିବେ ଏଇଟା ମାଟିଆ ମାଟିଆ ହେଇଛି, ପୁରୁଣା ଡାଳ, କିନ୍ତୁ ନୁହେଁ, ଆ ଦେହରେ ରୋଗ ଲାଗିଛି। ତାପରେ ଗୋଟେ ଟପିକ ବନେଇବା, ହେଲା? ତ ଆପଣ ଦେଖିଲେ ସବୁ। ଆଉ ଏଠି ଦେଖନ୍ତୁ, ବହୁତ ସାରା ଗୋଲାପ ଗଛ ଯୋଉ ଥିଲା ଆମର, ସବୁ ଦେଖେଇ ଦେଲେ। ଆଉ ଫୁଲ ଦେଖନ୍ତୁ କେତେ ବଢିଆ ଆସିଛି। ଆମେ ଗୋଲାପ ଗଛ ପାଇଁ ଆମକୁ ଜାଗା ସିଲେକ୍ସନ କରିବାକୁ ପଡ଼ିବ, ଯେମିତିକି 12ଟା ପର୍ଯ୍ୟନ୍ତ କଅଁଳିଆ ଖରା ସେ ପାଉଥିବ, ଛାଇ ଟିକେ ରହୁଥିବ। କିନ୍ତୁ ତାପରେ ଯେଉଁ ବୁଢ଼ା ଖରା, ଯେଟାକି ଆମେ କହୁ 12ଟାରୁ 4ଟା 5ଟା ଯାଏଁ, ସେଇ ଖରାଟା ତାକୁ ପାଖକୁ ଯାଉନଥିବ ବା ତା ଦେହରେ ପଡ଼ୁନଥିବ, ସେମିତି ଜାଗାରେ ଆମେ ରଖିବା। ଟାଣ ଖରାଟା ପଡ଼ିଲେ କ'ଣ ନା ଗଛଟା ତାର ଯୋଉ ଅଛି ଫୁଲ ଗୁଡା ତାର ଜଳିଯାଏ, ପତ୍ର ଜଳିଯାଏ। ତେଣୁ ଆପଣ ଫାଷ୍ଟ ଗୋଲାପ ଗଛ ଯଦି ଖରାଦିନେ ଆପଣ ଯଦି ରଖୁଥାନ୍ତି, ଫାଷ୍ଟ ଆପଣ ଜାଗା ସିଲେକ୍ସନ କରିବେ ଯୋଉଟା କି କମ ସମୟ ଖରା ରହୁଥିବ। କଅଁଳିଆ ଖରା। କଅଁଳିଆ ଖରା କମ ସମୟ ବି ରହୁଥିବ, ସେଇଭଳିଆ ଜାଗା ଚୁଜ୍ କରିବେ। ଦେଲେ ଯାଇକିନା ଆପଣଙ୍କ ଗୋଲାପ ଗଛରେ ଏମିତିଆ ଫୁଲ ପାଇପାରିବେ। ଫାଷ୍ଟ ମନ୍ତ୍ର ହଉଛି ଏଇଟା। କେତେ ଜାଗା ସୁନ୍ଦର, ଛୋଟ selection। ହଉ ପଛେ କିନ୍ତୁ ବଢିଆ ଫୁଲ। ସବୁ ହେଇଗଲା। ଗୋଲାପ ଗଛ ପାଇଁ ଆମର ଜାଗା ସିଲେକ୍ସନ, ଲୋକ କ'ଣ କରିବେ, ସେଟା ଆମେ କହିଦେଲେ। ଏବେ ଆମେ ଯିବା କ'ଣ ତାର ଖାଦ୍ୟ। ଖାଦ୍ୟ ଦଉଛେ ନା, ଯାହାଫଳରେ ଆମର ଫୁଲଟା, ଗଛଟା ସବୁ ଠିକ ଠାକ ଅଛି। ଖାଦ୍ୟ ଦେବା ଆଗରୁ ଆମକୁ ଆଗେ କୁଡ଼ା ଖସା କରିବାକୁ ପଡ଼ିବ। ସାଇଡ଼୍ ସାଇଡ଼୍ରେ କୁଡ଼ା ଖସା କରିନେବେ, ବେଶୀ ଗଭୀରକୁ କରିବେନି। ହଁ, ଏମିତି କୁଡ଼ା ଖସା କରିନେବେ। ଖସା କରିସାରିଲା ପରେ ମୁଁ କ'ଣ ଖାଦ୍ୟ ଦେବି ଦେଖନ୍ତୁ। ଏଇଟା ସିୱିଡ଼ ଲିକ୍ୱିଡ଼, ଆଉ ଏଇଟା ବାୟୋଭିଟା, ଆଉ ଏଇଠି ରହିଛି ମୋର ଦେଖନ୍ତୁ ମ୍ୟାଗ୍ନେସିୟମ୍ ସଲଫେଟ୍, ଆଉ ଏଇଟା ରହିଛି ମୋର ଭର୍ନି କମ୍ପୋଷ୍ଟ, ଏଇଟା କାଉଡଙ୍ଗ କମ୍ପୋଷ୍ଟ। ଯେଉଁମାନଙ୍କ ପାଖରେ ଏଇ ସିୱିଡ଼ ଲିକ୍ୱିଡ଼ ନଥିବ, ଏମିତି ଦାନା ଯଦି ଥିବ, ବଜାରରେ ମିଳୁଛି, ଦାନା ବି ଆଣିକି ଦେଇପାରିବେ। ଏଇଟା ଯୋଉ ଦେଖେଇଲେ ଗୋବର ଘଷି ଯୋଉଟା ଅଛି, ଏଇଟା ହଁ। ଏଇଟା କ'ଣ ନା ଦୁଇଟା କାମ ଦବ ଆପଣଙ୍କର। ଗୋଟା ହଉଛି ମଲଚିଂ। ଖରା ଦିନ ଯେହେତୁ ଚାଲିଛି, ମଲଚିଂ ରେ ବି କାମ ଦେଇଦବ ଆଉ ଆପଣଙ୍କର ନାଇଟ୍ରୋଜେନ ଖତର ବି କାମ ଦେଇଦବ। ଦିଟା କାମ ଦବ। ତେଣୁ ଗୋବର ଘଷି ଯଦି ଥିବ, ଆପଣ ସେଇଟାକୁ ୟୁଜ୍ କରିପାରିବେ। ନହେଲେ ଏଜ୍ ୟୁଜୁଆଲ ଆପଣ ଯେମିତିକି କି ଆମର କୁଟା ଫୁଟା ଯଦି ଥିବ କି ଆପଣଙ୍କର ଏ ଯୋଉ ଅକାଣ୍ଡି ଯଦି ଥିବ, ସେଇଟାକୁ ବି ୟୁଜ୍ କରିପାରିବେ। ତ ଆମେ କ'ଣ ନା ପତ୍ର। ଗୋବର ଘଷି ୟୁଜ୍ କରୁଛୁ। ହେଲା ବୋଉ, ଏଗୁଡ଼ାକୁ ସବୁ କୁଡ଼ା ଖୁସା ପରେ ଆପଣ ଏମିତି ବର୍ନି କମ୍ପୋଷ୍ଟ ଚାରିପଟେ ଦେଇଦେବେ। ତା ସହିତ ମୋର ଯେଉଁ ଏଇଠି ରଖିଛି ଘଷି, ମୁଁ ତାକୁ ଏମିତି ସବୁ ମୂଳରେ ଦେଇଦେବି। ଏଇଟା ମଲଚିଂ। ମଲଚିଂ। ମାନେ ମଲଚିଂ ବି ଚେରଟା ହବ। ଆପଣଙ୍କର ହଁ। ଥଣ୍ଡା ରହିବ ଆଉ ପାଣିଟା ବାଷ୍ପ ହବନି। ନା, ତା ସହିତ ନାଇଟ୍ରୋଜେନ୍ ବି ପାଇଯିବ। ଏ ସରିଲା। ତାପରେ ମୁଁ ଯେଉଁ ଏଇ ଯେଉଁ ଦେଖେଇଥିଲି ଆପଣଙ୍କୁ ସିୱିଡ୍। ସିୱିଡ୍, ଏଇଟା ହେଉଛି 1 ଲିଟର ପାଣିର 5 ml କରିକି ମୁଁ ଦେଇଦେଇଛି। ଏଇଠି ମିଶ୍ରଣରେ ଅଛି। ତା ସହିତ ବାୟୋଭିଟା ଆପଣଙ୍କର 2 ml କରିକି ଦେଇଦେବେ 1 ଲିଟର ପାଣିର। ତାପରେ ଆପଣ 7 ଦିନକୁ ଥରେ ଏମିତି ଦେଇ ଦେଉଥିବେ। ପୁରା ଥଣ୍ଡା ରହିବ ଗଛ ମୂଳ, ଗଛ ପତ୍ର ବି ବଢ଼ିଆ ହେବ। ଏତିକି ଦେଇ ସାରିଲା ପରେ ଆପଣ ଆଉ ସଦାବେଳେ ଚେକ୍ କରୁଥିବେ ଯେମିତି ମଏଶ୍ଚର ରହୁଥିବ ଗଛ ମୂଳରେ। ମଏଶ୍ଚର ମାନେ ଟିକେ ରହୁଥିବ। ବେଶୀ ପାଣି, ଓଭର ୱାଟରିଂ ବି କରିବେନି। ନା। ମାନେ ଯେତିକି ଦରକାର ସେତିକି ଦେବେ। ତ ବୋଉ, ଏଇଟା ହେଇଗଲା ଆମର ଖାଦ୍ୟ। ଆମେ ସବୁ କ'ଣ ଦେଲେ। ୟା ପରେ ଆମର ରହିଲା ରୋଗ। ରୋଗ। ରୋଗ କ'ଣ ଆଟାକ୍ କରେ ଆଉ କେମିତିକା ଆପଣ କ'ଣ ସ୍ପ୍ରେ କରିବେ, ସେଇଟା ଆମେ ଦେଖେଇବା। ଏଇ ଗଛଟା ଦେଖନ୍ତୁ ଆପଣ, କେତେ ସୁସ୍ଥ ଅଛି। ଆଉ ଏଇଟା ଦେଖନ୍ତୁ, ଆକୁ ଡାଳ ଶୁଖି ଯାଉଛି, ଡାଇବେକ୍ ହେଇଛି। ଏଇଠି ଦେଖନ୍ତୁ, ପତ୍ର ଶୁଖି ଯାଉଛି। ଆକୁ ଥିପ୍ ମାଇଟ୍ ଏଇ ମାନେ ଲାଗିଛନ୍ତି ସବୁ। ତାର ପତ୍ର ଜଳି ଯାଉଛି, ପୋଡ଼ି ଯାଉଛି, ନଷ୍ଟ ହେଇଯାଉଛି। ତାକୁ ଆମେ ସବୁ ସଫା କରିଦେବା। ତାପରେ ଆମେ ଏଗୁଡ଼ାକୁ ହଁ କାଟିଦିଅ। ଏଗୁଡ଼ା ସବୁ ରଖିବେନି। ଯେତେବେଳେ ଦେଖିବେ ଏମିତି ପ୍ରୋବ୍ଲେମ୍ ଆସୁଛି, ପତ୍ର ଗୁଡ଼ା ସବୁ ସଫା କରିଦେବେ। ତା ସହିତ ଦେଖୁଛନ୍ତି, ଏଇଠି ଡାଳ ଆମର ଦେଖୁଛନ୍ତି ଶୁଖି ଯାଉଛି। ଶୁଖି ଯାଉଛି। ତ ଏଇଟା କ'ଣ ନା ଆପଣଙ୍କ ପ୍ରୋବ୍ଲେମ୍ କ୍ରିଏଟ୍ କରିବ ଆଗକୁ। ତେଣୁ ଆପଣ କ'ଣ କରିବେ ନା ଆକୁ ବାଦ କରିଦେବେ ସବୁ। ବାଦ କରିବେ କେମିତିକା? ଆଗେ କଇଁଚିକି ସାନିଟାଇଜ୍ କରିନେବେ। ତାପରେ ଆପଣ ଏଇ ଡାଳ ଗୁଡ଼ାକ କାଟି ନେବେ। ମାନେ ମଲା ଡାଳ ଟୋଟାଲି ରଖିବେନି ଗଛ। ନା। ଆପଣ ଯେମିତିଆ ଦେଖିବେ, ତୁରନ୍ତ ତାକୁ ବାଦ କରିଦେବେ, କଟିଂ କରିଦେବେ। କଟିଂ କରିସାରିକିନା ସେଇଥିରେ ବୋଉ ଆମର ଫଙ୍ଗିସାଇଡ୍ ଦବା। ଫଙ୍ଗିସାଇଡ୍। ଏଇଟା ଦେଖୁଛନ୍ତି, ଯେକୌଣସି ଫଙ୍ଗିସାଇଡ୍ ଯେକୌଣସି ଆପଣ ଫଙ୍ଗିସାଇଡ୍ ଦେଇପାରିବେ। ଆପଣ ଦେଇପାରିବେ। ଦେଖନ୍ତୁ, ମୋ ବୋଉ ଆଗରୁ ଦେଇଛନ୍ତି, ଏବେ ବି ସେ କଟିଂ କରିଦେଲେ, ସେଗୁଡ଼ାକର ସବୁ ଦେଇଦେଲେ। ତ ଫଙ୍ଗିସାଇଡ୍ ଦେଇଦେବେ। ନହେଲେ କ'ଣ ନା ଗଛଟା ଧୀରେ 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 ସେ ଯୋଉ ଶୁଖିଲା ଡାଳଟା ଯୋଉ ନୁହେଁ, ସେଟା ଡାଇବେକ୍ ହେଇଯିବ। ସେ ଧୀରେ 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 କରିକିନା ଗଛଟାକୁ ମାରିଦେବ ହବ, ପୁରାପୁରି ମରିଯିବ ଗଛଟା। ତେଣୁ ତାକୁ ବାଦ କରିକିନା ଏମିତିଆ ଯେକୌଣସି ଫଙ୍ଗିସାଇଡ୍ ଆପଣ ଦେଇପାରିବେ। ବଜାରରେ ମିଳୁଛି, ସାପ୍ ଫଙ୍ଗିସାଇଡ୍ ମିଳୁଛି, ମିରାଡର ମିଳୁଛି, ବହୁତ ପ୍ରକାର ଅଛି। ଲିକ୍ୱିଡ ବି ଅଛି। ବାବିଷ୍ଟିନ୍ ମିଳିବ। ବାବିଷ୍ଟିନ୍ ଅଛି, ତାକୁ ଆପଣ ଦେଇପାରିବେ। ପୁରା ଗଛକୁ ସଫା କରିଦେବେ। ଏଇଠି ବୋଉ କାଢ଼ିଦିଅ। ତ ତାକୁ କ'ଣ ନା ଥିପ୍ ମାଇଟ୍ ବି ଆଟାକ୍ କରନ୍ତି ଗୋଲାପ ଗଛକୁ। ଖରା ଦିନେ ବହୁତ ରୋଗ, ଏ ଯୋଉ ଜାଉଆ ବି ଲାଗନ୍ତି। ତ ତା ପାଇଁ ଆମର କ'ଣ କରିବା? ଲିକ୍ୱିଡ ଲିକ୍ୱିଡ କରିକି ସ୍ପ୍ରେ କରିବା ଔଷଧ। ଏଇଟା ଦେଖନ୍ତୁ ଔଷଧ କନଫିଡର। ଏଇଟା ସବୁ ମାନେ ପୋକ ଗୁଡ଼ାକ ମରିଯିବେ। ଆଉ କୌଣସି ଔଷଧ ବ୍ୟବହାର କରିବାକୁ ଆପଣଙ୍କୁ ପଡ଼ିବନି। 1 ଲିଟର ପାଣିର 1 ml କରିକି ଆପଣ ଦେଇକି ସନ୍ଧ୍ୟାବେଳ ସମୟର ଆପଣ ଏଇଟା ସ୍ପ୍ରେ କରିଦେବେ ଏମିତି ଗଛରେ। ଥିପ୍, ମାଇଟ୍, ଯାୱା ଯାହା ବି ଲାଗିଥିବ, ମିଲିବଗ ସବୁ ପଳେଇବେ। ସବୁ ଆଉ ଥରେ ଦେଖେଇ ଦିଅ ଔଷଧଟା। ଦେଖୁଛନ୍ତି, କନଫିଡର ଆପଣ ଅନଲାଇନରେ ପାଇଯିବେ। ଆମେ ତ ଅନଲାଇନରୁ ଆଣିଛୁ, ଅଫଲାଇନରେ ମିଳୁଛି କି ନାହିଁ ଆମେ ଜାଣିନୁ। ଆପଣ ଏଇଟାକୁ ୟୁଜ୍ କରିପାରିବେ। ତା ଛାଡ଼ିକି ନିମ୍ ଅଏଲ୍ 7 ଦିନକୁ ଥରେ ଆପଣ ସ୍ପ୍ରେ କରିଦେବେ, 1 ଲିଟର ପାଣିର 5 ml କରିକି। ଯାହା ବି ଆପଣ ଔଷଧ ସ୍ପ୍ରେ କରିବେ, 4ଟା ବେଳେ କରିବେ। ମାନେ 4ଟା ପରେ କରିବେ, ସନ୍ଧ୍ୟା ଟାଇମରେ କରିବେ। ଦିନରେ ସକାଳେ ଟୋଟାଲି କରିବେନି। ଆଉ ଫଙ୍ଗିସାଇଡ୍ ଗୋଟେ 7 ଦିନକୁ ଥରେ ମୂଳରେ, ଉପରେ, ସବୁଥିରେ ଆପଣ ସ୍ପ୍ରେ କରିଦେବେ। ଏଇଟା ରହିଛି ମୋର ବାବିଷ୍ଟିନ୍। ତ ଏଇଗୁଡ଼ା ସବୁ 7 7 ଦିନକୁ ହେଲା। ତା ଛାଡ଼ିକିନା ଆପଣ କ'ଣ କରିବେ ନା ପାଣି ପ୍ରତିଦିନ 2 ଥର ଆପଣ Simple ପାଣି। ପୁରା ପୁରା ସ୍ପ୍ରେ କରିକି ଗଧେଇ ଦେବେ, ପୁରା ଗଛକୁ ସ୍ନାନ କରିଦେବେ। ମାନେ ପାଇପ୍ ଯଦି ଥିବ, ପାଇପ୍ରେ ଚିପିକିନା ଆପଣ ଟୋଟାଲି ପାଣିରେ ପୁରାପୁରି ତାଙ୍କୁ ଗଧେଇ ଦେବେ। ଦେଖିବେ ଗୋଲାପ ଗଛ କେମିତିଆ ଫୁଲ ଦବ। ଦେଖୁଛନ୍ତି, କେତେ ସାରା ଫୁଲ ଆମର ଆସିଛି। ଆଉ ମୂଳଟା ଶୁଖିଲା ରଖିବେନି, 2 ଥର ପାଣି ଦେବେ। ନହେଲେ ଡିହାଇଡ୍ରେସନ୍ ଯେମିତି ମଣିଷକୁ ହେଇଯାଏ, ସେମିତି ଗଛକୁ ବି ହେଇଯାଏ। ପତ୍ର ଝଡ଼େଇ ଦେବ, ସବୁ ଗଛ ଖରାପ ହେଇଯିବ। ତେଣୁ ଆପଣ 2 ଥର ପାଣି ଏବେ ନିହାତି ଦେବା ପାଇଁ ଚେଷ୍ଟା କରିବେ, ସକାଳେ ସନ୍ଧ୍ୟାରେ। ଦେଲେ ଯାଇକିନା ଏଇଭଳିଆ ଗୋଲାପ ଫୁଲ ଆପଣର ମଜା ନେଇପାରିବେ। ଦେଖୁଛନ୍ତି, କେତେ ସୁନ୍ଦର ହେଇଛି। ଆମର ତ ବହୁତ ପ୍ରକାର ଲାଗିଛି, ଟାଇଗର ଗୋଲାପ ବି ଲାଗିଛି। ସେଗୁଡ଼ା ସବୁ ଲଗେଇଛୁ। ତ ସବୁ ହେଇଗଲା ବୋଉ। ତା ଛାଡ଼ିକି ଆପଣ ଅର୍ଗାନିକ୍ ଯେଉଁଟାକି ଯେମିତି ପିଆଜ ଚୋପାର ଯେଉଁ ଫର୍ଟିଲାଇଜର ଲିକ୍ୱିଡ଼, କଦଳୀ ଚୋପାର ଫର୍ଟିଲାଇଜର ଲିକ୍ୱିଡ଼, ଏଗୁଡ଼ା ସବୁ ଆପଣ ମଝିରେ ମଝିରେ ଦେଇ ଚାଲିବେ। କିଚେନ୍ ୱେଷ୍ଟ ଫର୍ଟିଲାଇଜର ଲିକ୍ୱିଡ଼, ସେଗୁଡ଼ା ବି ଦେଇପାରିବେ। ବର୍ତ୍ତମାନ ତ ସବୁ କାମ ମୁଁ ସରିଗଲା, ଦେଖେଇଲି। ବର୍ତ୍ତମାନ ଖରାଦିନ ପାଇଁ ମୋର ଚାରିଟା ମନ୍ତ୍ର ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ। ପ୍ରଥମେ ତ ହେଉଛି ଖରା, ବେଶୀ ଖରାରେ ରଖିବେନି। ଛାଇ ଖରାରେ, ଯେମିତି ଖରା ପଳେଇ ଯାଉଥିବ ସେଇ ଜାଗାରେ ରଖିବେ। ଏଇଟା ଫାଷ୍ଟ ମନ୍ତ୍ର। ସେକେଣ୍ଡ ମନ୍ତ୍ର ହେଲା କ'ଣ? ଖାଦ୍ୟ ଭଲ ଭଲ ଦେବେ। ତାପରେ ଥାର୍ଡ଼ ମନ୍ତ୍ର ହେଲା ଆପଣ ରୋଗ ପୋକ ଦାଉରୁ ରକ୍ଷା କରିବା ପାଇଁ ଔଷଧ ଯେମିତି ମୁଁ କହିଲି ବ୍ୟବହାର କରିବେ। ଆଉ ଫୋର୍ଥ ମନ୍ତ୍ର ହେଲା ଆପଣ ଦିନ 2 ଥର ଗାଧେଇ ଦେବେ ବା ପାଣି ଦେବେ ତଳେ। ଗଛକୁ ପୁରାପୁରି ସ୍ପ୍ରେ କରିଦେବେ, ସକାଳେ ଥରେ, ସନ୍ଧ୍ୟାରେ। ସନ୍ଧ୍ୟାବେଳେ ଥରେ। ଦେଖିବେ କେମିତିଆ ଗୋଲାପ ଗଛରେ ଫୁଲ ଆସେ। କୌଣସି ଡିହାଇଡ୍ରେସନ୍ ହେବନି, ଭଲରେ ରହିବ, ସୁସ୍ଥ ରହିବ। ଫ୍ରେଣ୍ଡସ୍, ଆପଣ ମାନେ ଦେଖିଲେ, ଶିଖିଲେ ଆଉ ଜାଣିଲେ ବୋଉ ମୋର କେମିତିଆ କ'ଣ ଲାଷ୍ଟକୁ ବି ମନ୍ତ୍ର ବି ଦେଲେ। ଗୋଲାପ ଗଛ କେମିତିକା ଆପଣ ଖରାଦିନ ତାର ଠିକ୍ ଠାକ୍ କେୟାର ନେବେ, ଦେଲେ ଏଇଭଳିଆ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ଏମିତିଆ ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଆପଣ କ'ଣ କରିବେ ନା ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ତା ସହିତ କମେଣ୍ଟ ବି ଦେବେ ଆଉ ସେମ୍ ଜିତାଂଶୁ ଶେଖର ଓଡ଼ିଆକୁ ଫଲୋ କରିନେବେ ଫେସବୁକରେ। ତ thank you for watching this video. Video.